2014 आप अंडर 14 राज्य कबड्डी टीम रो कैप्टेन थिले जदि हमें कहबा सेते बेले आपण अनेक मेडल आनिछंती अनेक सफलता भी आनिछंती राज्य पे गौरव माने गर्व गौरव आनिछंती कबड्डी माने खेल रे किंतु 2014 परठा जदि हमें कहबा जे ए पर्यंत आपण को सरकारी सुविधा कोन मिलछि आगो फास्ट कहतो किछि मिलिछि ना किछि मिलेनी हां जते बेले 1 क्लास रो आनि जते बेले खेलथुनो 2014 रो हमको के कलेक्टर मिलिन नै कि के किछि भी हम मिलिन नै आमे जते बेले खेलथुनो ओडिसा नेशनल भी खेलनो ସେତେବେଳେ ଆମକୁ ସରକାର ବି କିଛି ପଚାରେ ବି ନି ଦେଖିଲେ କି ଏଇ ଛୁଆମାନେ ଏତେ ଭଲ ଖେଳୁଛନ୍ ତାପରେ ଛୁଆଙ୍କ କାଇ ଆଗକେ କାଣା କର୍ମା କାଣା କିଛି ଆମକୁ ନି ପଚାରେ କି ଆମର ସୁବିଧାର କାଇ ଆମକୁ କିଛି ନି କରିବେ ଆମେ ଖେଳି ସାରୁନୁ ତାଏ 7-8 ବର୍ଷ ହେଇଗଲା ଏତେ ତକ ବି ଆମକୁ କି ମାନେ କେନ୍ତା ଅଛନ୍ କି କେନା ଖେଳୁଛନ୍ କେଁ ଲାଇ ମନେ ବୋଲେ ନ୍ୟାସନାଲ ଖେଳିକରି ତିନିଟା ଛୁଆ ରହିଗଲେ ସେଟା ବି ଆମକୁ ନି ପଚାରବାର ସରକାର ନମିତା ଆପଣ ଖେଳ କାହିଁକି ଛାଡ଼ିଲେ ଆପଣ ମାନେ ଆପଣ ତ କ୍ୟାପ୍ଟେନ୍ ଥିଲେ ଆପଣ ତ ଖେଳ ଜାରି ରଖିଥାନ୍ତେ ନା ସେତିକି ପ୍ରୋତ୍ସାହନ ଆପଣଙ୍କୁ ମିଳିଲାନି ଆଗକୁ ଖେଳିବାରେ ଆମକୁ କିଛି ସୁବିଧା ନାହିଁ ମିଳିବ ବୋଲି ତାପରେ ନାଇଁ ଖେଳିଲି ଭାଇ ପାଖାପାଖି ମାନେ କେତେ ବର୍ଷ ହେଲାଣି ଆପଣ ଖେଳ ଛାଡ଼ିଲେଣି ନମିତା ଖେଳ କେବେଠାରୁ ଆପଣ ବନ୍ଦ କଲେଣି ଖେଳୁନାହାନ୍ତି ଆଉ କେବେଠାରୁ 2016-17 ଆମେ ନାଇଁ ଖେଳିବାନ ଆଚ୍ଛା ମାନେ ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ଖେଳ ଛାଡ଼ିବାକୁ ବାଧ୍ୟ ହେଲେ ମାନେ ଏବେ ମୂଲ ଲାଗୁଛନ୍ତି କାମକୁ ବାସନ ମାଜୁଛନ୍ତି ଏମିତି କ'ଣ ପରିସ୍ଥିତି କ'ଣ ଉପୁଜିଲା ସେ 2014-2016 ଭିତରେ ଆପଣ ମାନେ କିଛି ବି ସୁବିଧା ଆପଣଙ୍କୁ କେମିତି ମିଳିଲାନି ଆପଣ କେଉଁ ପରିସ୍ଥିତିରେ ଖେଳ ଛାଡ଼ିବାକୁ ବାଧ୍ୟ ହେଲେ ଆମ ସାଥିରେ ଟିକେ ସେୟାର କରନ୍ତୁ ଆମେ ତ ଗରିବ ଲୋକ ଆମକୁ ଯଦି ସରକାର ସାହାଯ୍ୟ ନ କରିବେ ତ କିଏ ସାହାଯ୍ୟ କରିବେ ଆମେ ଗରିବ ଲୋକ କେନ୍ତା ବୋଲେ ଆଗକେ ଯାଇପାରୁନୁ ଯେତେବେଳେ ଆପଣ ଜାତୀୟ ଟିମ୍ରେ ଖେଳୁଥିଲେ ସେତେବେଳେ ଆପଣଙ୍କୁ କ'ଣ କୁହାହେଇଥିଲା ଆଗକୁ ଖେଳିବା ପାଇଁ କିଛି ମାନେ ପ୍ରତିଶ୍ରୁତି ମିଳିଥିଲା କି କିଛି ପ୍ରୋତ୍ସାହନ ଆପଣଙ୍କୁ ଦିଆଯାଇଥିଲା କି ନା କିଛି ବି ଦିଆଗଲାନି ଆପଣ ଅଚାନକ ମାନେ ଖେଳକୁ ପୁରା ଡ୍ରପ୍ କରି ଘରେ ରହିଗଲେ ନାଇଁ ଆମକୁ କିଛି ବି ନାଇଁ ମିଳି ଚାକିରି ଖଣ୍ଡେ ପାଇଁ ଆପଣ କାହାକୁ ଜଣେଇଛନ୍ତି ମାନେ ଏକ ତ ଆପଣ ଜଣେ ପ୍ଲେୟାର ଆପଣଙ୍କୁ ଜଣେଇବାର ଆବଶ୍ୟକତା ନାହିଁ କାରଣ ଆପଣ ରାଜ୍ୟ ପାଇଁ ଯେତିକି ଗର୍ବ ଗୌରବ ଆଣିଛନ୍ତି ଆପଣଙ୍କୁ ସରକାର ନିଜେ ଦେବା କଥା କିନ୍ତୁ ଯେଉଁଠି ମିଳିଲାନି ସେଠି ନ୍ୟାୟ ପାଇଁ ଆପଣ କେତେ ଥର ମାନେ କାହାର ଦ୍ୱାରସ୍ଥ ହୋଇଛନ୍ତି କାହାକୁ କେତେ ଥର ଆପଣ ଜଣେଇଛନ୍ତି ଏ ସମ୍ପର୍କରେ ଆମେ ଜଣାବାକେ ଚେଷ୍ଟା କରୁଛନ୍ତି କାରଣ ଆମର କାହାରି ସଙ୍ଗେ ପହଞ୍ଚି ନାଇଁ ପାରବା ନମିତ ଏବେ କେତେ ଖରାପ ଲାଗୁଛି କାରଣ ମାନେ ଯା ମାନେ ଯେଉଁ ଗୋଟେ ସମୟ ଥିଲା ଯାହାର ମାନେ କବାଡ଼ି ଖେଳ ଯେଉଁ କହନ୍ତିନି ମାନେ ଗୋଟେ ଲୋକପ୍ରିୟତା ଆଣିଥିଲା ଏତେ ଗର୍ବ ଆଣିଥିଲେ ଆଜି ଯେତେବେଳେ ମାନେ ଘରେ ରହିଯାଇଛନ୍ତି ମାନେ କାମ କରୁଛନ୍ତି ମୂଲ ଲାଗୁଛନ୍ତି ନିଜକୁ କେତେ କଷ୍ଟ ହେଉଛି ମାନେ ଆପଣଙ୍କୁ ଲାଗୁନି ସରକାର ଯେଉଁଠି ହକିର ସ୍ପନ୍ସର କରୁଛନ୍ତି ଅନେକ ବଡ଼ ବଡ଼ ସ୍ପୋର୍ଟସ୍ ଇଭେଣ୍ଟକୁ ଆୟୋଜନ କରୁଛନ୍ତି ସେଠି ଆପଣମାନଙ୍କ ଖେଳାଳି ଅବହେଳିତ ରହିଯାଉଛନ୍ତି କିନ୍ତୁ ସରକାରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିନି ଇଏ ଗୋଟେ ଅନ୍ୟାୟ ହେଉନି ଆପଣମାନଙ୍କ ଉପରେ ଖେଳାଳିଙ୍କ ସହିତ କି ବହୁତ ଅନ୍ୟାୟ ହେଉଛି ଆମେ ଯେମିତି ଗୋଟେ ଖେଳାଳି ମାନେ ଘରେ ରହିଯିବୁ କାମ କବାର କରମୁ ଦୁଃଖଭୁତି କରିଯିବୁ ଏଇଟା ଆମକୁ ବହୁତ କଷ୍ଟ ଲାଗୁଛି ଆମେ ଖେଳିଥିଲେ ଆଗକେ ବଢ଼ିଥିସୁ ତ ଏଇଟା ଗୋଟେ ଆମକୁ ଖୁସି ଲାଗିଛି ନମିତା ସରକାର ଯେଉଁ କହୁଛନ୍ତି କି ଆମେ ଖେଳ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ ଏତେ ପ୍ରୋତ୍ସାହନ ଦେଉଛୁ ପ୍ରକୃତରେ ସେଇଆ ନା ନାଇଁ ମାନେ ସରକାର କେବଳ ପ୍ରଚାର ହିଁ କରୁଛନ୍ତି ବାସ୍ତବତା ପୁରା ଅଲଗା ଖେଳ ପାଇଁ ସେମାନେ କିଛି କରିନାହାନ୍ତି ଖେଳ ପାଇଁ ଏଇଟା ସବୁ ଏତେ ପଇସା ଦଉଛନ୍ ଏନ୍ତା ଖାଲି ମାନେ ଠକି ବସୁଛନ୍ ଆମ ନ୍ୟାସନାଲ ଖେଳୁ ଆମେ କେବେ ପଇସା ଏଇଟା ପଇସା ଆସିଛେ କାଣା ଆମେ ହେନ୍ତା କିଛି ନାଇଁ ଜାଣୁ କି ଆମକୁ କହିବୁ ମାନେ ଆପଣଙ୍କ ସହିତ ସେତେବେଳେ ଯେ ଟିମ୍ ମେମ୍ବର ସବୁ ରହିଥିଲେ ଯେ ଆପଣଙ୍କ କୋଚ୍ ହଉ କି ଯେତେବେଳେ ଆପଣ ଗୋଟେ ଜାତୀୟ ମାନେ ଖେଳିଛନ୍ତି ନ୍ୟାସନାଲକୁ ଯାଇଛନ୍ତି ଅର୍ଥାତ୍ ଆପଣ ସମସ୍ତେ ଜାଣିଛ ଆପଣଙ୍କୁ ମାନେ ତାପରେ କିଏ ଯୋଗାଯୋଗ ବି କରିନାହାନ୍ତି କି ନମିତା କୁଆଡ଼େ ଗଲେ ବୋଲି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।